ଦେଶରୁ ଆଦିବାସୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଦେବଗଡ଼ରେ ଜନଜାତି ଆଦିବାସୀ ନ୍ୟାୟ ଅଭିଯାନରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଧର୍ମେନ୍ଦ୍ର କହିଲେ ମୋଦୀ ଗ୍ୟାରେଣ୍ଟି ଶହେକୁ ଶହେ। ଆଦିମ ଜନଜାତି ପାଉଡ଼ି ଭୂୟାଁ ବି ହେବେ କୋଟିପତି। ବଦଳିବ ଆଦିମ ଜନଜାତିଙ୍କ ଭାଗ୍ୟ, ଆଉ ପଛୁଆ ଗରିବ ହୋଇ ରହିବେ ନାହିଁ ଆଦିବାସୀ। ଇଏ ମୋଦୀ ଗ୍ୟାରେଣ୍ଟି, ଆଉ ଏ ଦିଗରେ ମିଶନ ମୋଡ଼ରେ କାମ କରୁଛନ୍ତି ମୋଦୀ ସରକାର। ଏଥିପାଇଁ ଦେଶବ୍ୟାପୀ ଚଳାଯାଉଛି ଜନଜାତି ଆଦିବାସୀ ନ୍ୟାୟ ଅଭିଯାନ। ସୋମବାର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଦେଶରୁ ଆଦିବାସୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଦେବଗଡ଼ ଜିଲ୍ଲାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହି ପିଏମ୍ ଜନମନ କାର୍ଯ୍ୟକ୍ରମରେ ଦେଶର 1,00,000 ଜନଜାତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପକ୍କା ଘର ପାଇଁ ପ୍ରଥମ କିସ୍ତିରେ 540 କୋଟି ଟଙ୍କାର ଅର୍ଥରାଶି ସିଧାସଳଖ ଟ୍ରାନ୍ସଫର କରାଯାଇଛି। ସମ୍ବୋଧନରେ ପ୍ରଧାନମନ୍ତ୍ରୀ କହିଛନ୍ତି ଗରିବ ଓ ପଛୁଆ ବର୍ଗଙ୍କ ପାଇଁ ସମର୍ପିତ। ଦଶରଥ ପୁତ୍ର ରାମ, ଦୀନବନ୍ଧୁ ରାମ ତଭି ବନେ ସକେ ଜବ ଉନ୍ହୋନେ ଆଦିବାସୀ ମାତା ଶବରୀ କେ ବେର ଖାଏ। ଇସୀ ସୋଚ କେ ସାଥ ହମ ଲଗାତାର କାମ କର ରହେ ହୈଁ। 10 ସାଲ ମେ ଗରିବୋଁ କୋ 4 କରୋଡ଼ ସେ ପକ୍କେ ଘର ବନା କର ଦିଏ ହୈଁ। ପ୍ରଧାନମନ୍ତ୍ରୀଙ୍କ ପରେ ଦେବଗଡ଼ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦେଲେ ମୋଦି ଗ୍ୟାରେଣ୍ଟିର ପ୍ରତିଶ୍ରୁତି। ଧର୍ମେନ୍ଦ୍ର କହିଲେ ମୋଦି ଗ୍ୟାରେଣ୍ଟିରେ ବାଦ ବିବାଦର ଜାଗା ନାହିଁ, ପୂରଣ ହେବ ଦେଶବାସୀଙ୍କ ବିକାଶ ପାଇଁ ଦିଆଯାଇଥିବା 100ରୁ 100% ପ୍ରତିଶ୍ରୁତି। ମୋଦି ଶାସନରେ ପାଉଡ଼ି ଭୂୟାଁ ବି ହେବେ କୋଟିପତି। ଜନଜାତି ପିଲାଙ୍କ ପାଇଁ 100ଟି ହଷ୍ଟେଲ ନିର୍ମାଣ କରିବେ କେନ୍ଦ୍ର ସରକାର। ଦେବଗଡ଼ ଜିଲ୍ଲା ମୁଖ୍ୟାଳୟରେ ବି ହେବ ହଷ୍ଟେଲ, ଯେଉଁଠାରେ ରହି ପାଠ ପଢ଼ିବେ କେବଳ ପାଉଡ଼ି ଭୂୟାଁ ପିଲା। ଜିଲ୍ଲାର ହସ୍ପିଟାଲ ହେବ, କିଏ ସ୍କୁଲରେ ପଢ଼ିପାରେ, କିଏ ଆଇଟିଆଇରେ ପଢ଼ିପାରେ, କିଏ କଲେଜକୁ ଯାଇପାରେ, କିଏ ଡାକ୍ତର ପରୀକ୍ଷା ଦେବା ପାଇଁ ଚାହିଁପାରେ, କିଏ ଇଞ୍ଜିନିୟରିଂ ପରୀକ୍ଷା ଦେବା ପାଇଁ ଚାହିଁପାରେ, କିଏ ଧନୀ ହେବା ପାଇଁ ବ୍ୟବସାୟ ହେବା ପାଇଁ। ନରେନ୍ଦ୍ର ମୋଦି ରାଜରେ ପାବୁଡ଼ି ଭୂୟାଁ ବି କୋଟିପତି ହେବ ତାର ଯୋଜନା। ଇଏ ପିଏମ୍ ଜନମନ ଆରମ୍ଭ ହେଉଛି ସେଇ ପାଇଁ। ପିଏମ୍ ଜନମନ ଯୋଜନାରେ ଆଦିବାସୀଙ୍କ ବିକାଶ ଉପରେ ପ୍ରାଥମିକତା ଦେଉଛନ୍ତି ମୋଦି ସରକାର। ପଛୁଆ ଅଞ୍ଚଳବାସୀଙ୍କୁ ଯୋଗାଇ ଦିଆଯାଉଛି ଆବାସରୁ ନେଇ ବିଜୁଳି, ରନ୍ଧନ ଗ୍ୟାସ, ପକ୍କା ଘର ଆଦି ସୁବିଧା। ଦେବଗଡ଼ କାର୍ଯ୍ୟକ୍ରମକୁ ସମ୍ବୋଧନ ସମୟରେ ଆଦିବାସୀ ହିତାଧିକାରୀଙ୍କ ସହ କଥା ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଜନମନ ଯୋଜନା ତରଫରୁ ମୋତେ ପକ୍କା ଘରଟେ ମିଳିବା ପାଇଁ ଯାଉଛି, ଆଜି ପାଇଯାଇଛି ମଧ୍ୟ। ପ୍ରଧାନମନ୍ତ୍ରୀ ପିଏମ୍ କିସାନ ଯୋଜନାରେ ମୁଁ ମଧ୍ୟ 6,000 ଟଙ୍କା 3 କିସ୍ତିରେ ପାଉଛି। ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ମୁଁ ପକ୍କା ଘରଟେ ପାଇଛି, ମୋ ଗାଁକୁ ଲାଇନ ସୁବିଧା ହୋଇଛି, ମୋ ଗାଁକୁ ପାଣି ସୁବିଧା ବି ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସଡ଼କ ଯୋଜନାରେ ମୋ ଗାଁକୁ ରୋଡ଼ ବି ମଧ୍ୟ ହୋଇଛି। ପିଏମ୍ କିସାନ ଯୋଜନାରୁ ବର୍ଷକୁ 3 କିସ୍ତିରେ 6,000 ଟଙ୍କା ପାଉଛି, ସେଇ ପଇସାକୁ ନେଇ ମୁଁ ପନିପରିବା ଚାଷ କରୁଅଛି ଓ ଧାନ ଚାଷ କରୁଛି। ମୋଦି ଶାସନରେ ବିକାଶ ରାସ୍ତାରେ ଆଗେଇ ଚାଲିଛନ୍ତି ଜନଜାତି। ଦେବଗଡ଼ର ଆଦିବାସୀଙ୍କ ଏବଂ ହେଉଛି ତାର ପ୍ରମାଣ। ଦେବଗଡ଼ରୁ ନିର୍ମାଲ୍ୟ ସାହୁ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।